ପାଲଟିଛି ସୁନସାନ ପଦା, ମଶାଣି। କାଉ କୋଇଲିର ରାବ ମଧ୍ୟ ଶୁଣିବାକୁ ମିଳୁନାହିଁ। ଗିରଫ ଭୟରେ ଜନଶୂନ୍ୟ କୁସୁପଲା ଗାଁ। ଖାଇବା ପିଇବା ପାଇଁ ନାହିଁ ନଥିବା ହନ୍ତସନ୍ତ ହେଉଛନ୍ତି ଚାଲିପାରି ନଥିବା 60-70 ବୟସ୍କ ବୃଦ୍ଧ ବୃଦ୍ଧାମାନେ। ଯୁଗେ ଯୁଗେ ନିରୀହ ଉପରେ ସବଳର ଆଧିପତ୍ୟ। ଅର୍ଥ ଆଉ ବାହୁବଳ ଯାହା ପାଖରେ, ସେ ସମାଜରେ ପ୍ରତିଷ୍ଠିତ। ଆଉ ଆଇନ କାନୁନ ତାର ହାତମୁଠାରେ, ଯାହା ଚାହେଁ ସେଇଆ କରେ। ସେଥିପାଇଁ ସମାଜରେ ନିରୀହ, ନିଷ୍ପେଷିତ, ଅବହେଳିତମାନଙ୍କୁ ମିଳେ ନାହିଁ ଉପଯୁକ୍ତ ନ୍ୟାୟ। କାରଣ ଟଙ୍କା ନଥିଲେ ସେମାନଙ୍କ ପାଇଁ ଆଇନର ରାସ୍ତା ହୋଇଯାଏ ବାଟବଣା। ସେମିତି ଏକ ଘଟଣା ଘଟିଛି, ଯାହାକୁ ଦେଖିଲେ ଆପଣ ସବୁ ବୁଝିପାରିବେ। ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ପଟିଆ ପଞ୍ଚାୟତ ଅଧୀନ କୁସୁପଲା ଗ୍ରାମରେ। ଜଣେ ପ୍ରଭାବଶାଳୀ ବ୍ୟକ୍ତି, ଯିଏ ଟଙ୍କା ଆଉ ବାହୁ ବଳରେ ଲୋକମାନଙ୍କୁ ଡରାଇ ଧମକାଇ ସେମାନଙ୍କଠାରୁ ଶାଗ ମାଛ ଦରରେ ସେମାନଙ୍କ ଜମି କିଣିଥିବା ଅଭିଯୋଗ ହୋଇଛି। ପ୍ରଭାବଶାଳୀ ବ୍ୟକ୍ତି ଜଣକ ହେଉଛନ୍ତି ନାରଣ ପାତ୍ର। ସେ ଆଇନକୁ ଅକ୍ତିଆର କରି ଗ୍ରାମବାସୀଙ୍କୁ ଡରାଇ ଧମକାଇ, ମାଡ଼ ମାରି ଆଦିବାସୀଙ୍କ ଜମି ସହ ସରକାରୀ ଜମି ହଡପ ଯୋଜନା କରୁଥିବା ଜଣାପଡ଼ିଛି, ଯାହା ପାଇଁ 32 ଜଣ ନିରୀହ ଆଦିବାସୀ ମହିଳା ଓ ପୁରୁଷଙ୍କ ଠିକଣା ପାଲଟିଛି ରଣପୁର କାରଗାର। ବାବୁ ନାରଣ ପାତ୍ର ହେଉଛନ୍ତି ଜଣେ ପ୍ରତିଷ୍ଠିତ ପ୍ରଭାବଶାଳୀ ବ୍ୟକ୍ତି। ସେ ବ୍ୟକ୍ତିଙ୍କର କୁସୁପଲା ଗ୍ରାମରେ ଗୋଟିଏ ଫାର୍ମ ହାଉସ୍ ଅଛି। ତାଙ୍କ ଦ୍ୱାରା ଏହି ଅଞ୍ଚଳରେ ଜୋରସୋରରେ ଚାଲିଛି ଜମି କିଣାବିକା ଦଲାଲିଙ୍କ ରାଜ। ନିରୀହ ଆଦିବାସୀଙ୍କ ଠାରୁ ଶାଗ ମାଛ ଦରରେ ଜମି କିଣା। ଯେଉଁ ସବୁ ପାହାଡ଼ିଆ ଅନୁନ୍ନତ ଅଞ୍ଚଳକୁ କେବେ କାହାର ପାଦ ପଡ଼ିନଥାଏ, ଏବେ ସେହି ଦୁର୍ଗମ ଅଞ୍ଚଳକୁ ଭୂସ୍ୱର୍ଗ କରିବା ଲକ୍ଷ୍ୟରେ ସହରୀ ବାବୁମାନଙ୍କ ପ୍ରତିଯୋଗିତା ଚାଲିଛି, ଯାହା ପାଇଁ ହନ୍ତସନ୍ତ ହେଉଛନ୍ତି ବସବାସ କରୁଥିବା ସ୍ଥାନୀୟ ବାସିନ୍ଦା। ଆବାହମାନ କାଳରୁ ଏ ଗ୍ରାମର ଆଦିବାସୀ ନିଜ ଜମିର ପାଖରେ ଥିବା ସରକାରୀ ଗୋଚର ଜଙ୍ଗଲ ଜମିକୁ ଭୋଗ ଦଖଲ କରି ଆସୁଥିଲେ ମଧ୍ୟ ଏସବୁ ଜମିକୁ ନିଜ କବ୍ଜାକୁ ନେବା ପାଇଁ ଲୋଲୁପ ଦୃଷ୍ଟି ପକାଇବା ସହ ନାରାୟଣ ପାତ୍ର ନିର୍ଦ୍ଦେଶନାରେ ଜମି ମାଫିଆ, ଅଞ୍ଚଳର ଦଲାଲ ଏବଂ ବାହାର ଭଡ଼ାଟିଆ ଗୁଣ୍ଡାମାନଙ୍କୁ ଧରି ଆଦିବାସୀମାନଙ୍କ ଗାଁକୁ ବମ୍ ପକାଇ ଉଡ଼ାଇ ଦେବା ସହ ଧମକ ଚମକ ଦେବାକୁ ଲାଗିଲେ। ଫଳରେ ଦଲାଲ ଓ ଆଦିବାସୀଙ୍କ ମଧ୍ୟରେ ମାରପିଟ ଲାଗିଲା। ଦୁଇ ଆହତ ହେଲେ। ପରେ ନୟାଗଡ଼ର ସୁକାନ୍ତ ପ୍ରଧାନଙ୍କ ଅଭିଯୋଗ ଭିତ୍ତିରେ ଚାନ୍ଦପୁର ଥାନାରେ ମାମଲା ରୁଜୁ ହେଲା। କିନ୍ତୁ ଏକତରଫା ଭାବେ ଆଦିବାସୀଙ୍କ କୌଣସି ଅଭିଯୋଗକୁ ଦରଜ ନ କରି 18 ଜଣ ମହିଳା ଓ 14 ଜଣ ପୁରୁଷଙ୍କୁ ରାତାରାତି ଗିରଫ କରାଯାଇ ଜେଲକୁ ପଠାଇ ଦିଆଗଲା ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ମୁଁ ଆଜ୍ଞା ସତ୍ୟଭାମା ପ୍ରଧାନ, ଘର ମୋର କୁଶଲା। ଆମେ ଏଇ ଯେଉଁ ସରକାରୀ ଜାଗା ଆଉ ଯେଉଁ ଅନ୍ୟ ଜାଗା ଗୁଡ଼ାକ ଆମେ ରଖି ଇଏ ଇଏ କରିଥିଲୁ, ସେଗୁଡ଼ାକ ନାରଣ ପାତ୍ର ଆଉ ସେରାକ ଜୋର ଜବରଦସ୍ତ ନେଇଛି। ଆମେ ସେଥିପାଇଁ କହିବାରୁ, ଆମ ତ ପୂର୍ବପୁରୁଷରୁ ଆମେ ଏଠି ଅଛୁ, ଆମେ ତାହେଲେ ଆମ ଗାଈ ବଳଦ, ଗୋରୁ ବଳଦ ସବୁ ଚରିବେ କେଉଁଠି? ଆମେ ତ ସେଇ ତାକୁ ଚାଷବାସ କରିକି ଖାଉଛୁ। ଆମେ କେମିତି ଚଳିବୁ, କେମିତି ରହିବୁ ବୋଲି ଆମେ ତାଙ୍କ ସାଥିରେ କହିଲୁ। ତାକୁ କହିବା ପରେ, ବନ୍ଦ କରିବା ପରେ ସେ ବନ୍ଦ କଲେ ନାହିଁ କି ମାନିଲେନି। ସେ କହିଲେ ଯେ ଆମେ ଅର୍ଡ଼ର ଆଣିଛୁ କଲେକ୍ଟରଠୁ ଆଉ ଇଏ ହାଇକୋର୍ଟରୁ ଆମେ ଅର୍ଡ଼ର ଆଣିଛୁ, ଆମେ ଏଗୁଡ଼ାକ ଜବରଦସ୍ତି ଚାଷ କରିବୁ। ଆଜ୍ଞା, ଆମେ ଗରିବ ଲୋକ, ଆମେ ଚଳିବୁ କେମିତି? ଆମେ ପୂର୍ବପୁରୁଷରୁ ଆସିକି ରହିଛୁ, ଆମେ ସେଇ ଜାଗା ବାଡ଼ି ଚାଷବାସ କରିକି ଖାଉଛୁ। ସେ ଜୋର ଜବରଦସ୍ତ କରିକି ନାରାୟଣ ପାତ୍ର ତାକୁ କବିଜା କରୁଛନ୍ତି। ଆମେ କହିବାରୁ ଆମ ସାଥିରେ ଗଣ୍ଡଗୋଳ କରୁଛନ୍ତି। ଆମେ ଯାଇକି ଥାନାରେ, ଚାନ୍ଦପୁର ଥାନାରେ ଆମେ ଏଫଆଇଆର ଲେଖିକି ଦେଲୁ। ସେ ଥାନାବାଲା ଆମକୁ ରଖିଲେନି, କହିଲେ ଆମକୁ ଜୋର ଜବରଦସ୍ତ ପାଟି କଲେ। ଆମେ ଯେମିତି ଥାନା ଘେରାଉ କରିବା ବି ବସିଲୁ। ଆମକୁ ରାତି ଅଧରେ, 12ଟା ରାତିରେ, ଆମ ଗାଁରେ ଆଜ୍ଞା ହାତୀ ଅଛନ୍ତି। ଆମେ ଯେତେ କହିଲୁ ଆମେ ଆମକୁ ନ୍ୟାୟ ମିଳୁ, ଆଉ ଆମକୁ ନ୍ୟାୟ ମିଳିଲେ ଆମେ ଯାଇକି ଯିବୁ। ସେମାନେ କହିଲେ ଯେ, ଥାନାବାଲା କହିଲେ ଆମେ ତମେ ଯ ଏଠୁ। ଆମକୁ ସ୍ତ୍ରୀ ଲୋକମାନେ ଆମେ ଯାଇଥିଲୁ, ଆମକୁ ଧକ୍କା ମାରିକି ବାହାର କଲେ। କହିଲେ ତମେ ଥାନାରୁ ବାହାର, ନହେଲେ ନାହିଁ ଆମେ ପୁଅ ସ୍ତ୍ରୀ ପୁଲିସ ଡାକିକି ତାକୁ ତମକୁ ଆମେ ଧକ୍କା ମାରିକି ଥାନାରୁ ବାହାର କରୁ। ଆଜ୍ଞା, ଆମେ ରାତି ଅଧରେ ଆମେ ଘରକୁ ଆମେ ଥାନାରୁ ଘରୁ ବାହାରିକି, ଥାନାରୁ ବାହାରିକି ଗାଁକୁ ଆସିଲୁ। ଆଜ୍ଞା, କୁ ମୋହନ ମାଝୀ ସରକାରକୁ ମୁଁ ଏତିକି ନିବେଦନ କରୁଛି, ଆମେ ବୃଦ୍ଧ ଲୋକ, ଆମକୁ ଯଦି ଆମ ପୁଅ ବୋହୂକୁ ଯଦି ସେ ନେଇକି ଥାନାରେ ରଖିବେ, ଆମେ ବୃଦ୍ଧ ଲୋକ ଚଳିବୁ କେମିତି? ଆମକୁ ଆପଣଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ଆମକୁ ନ୍ୟାୟ ମିଳୁ। ଆମକୁ ବିନା ଇଏରେ ଆମ ଲୋକ ଯେଉଁ ନେଇକି ଥାନାରେ ରଖିଛନ୍ତି, ତାକୁ ବିନା ଇଏରେ ଛାଡ଼ନ୍ତୁ। ତାଙ୍କ ହାତରେ ପଇସା ଅଛି, ପାତ୍ରଙ୍କ ହାତରେ। ସେ ସବୁ କୋର୍ଟ କଚୁରୀ ସମସ୍ତିକି ହାତରେ ରଖିଛନ୍ତି। ଆଜ୍ଞା, ଆମେ ତ ଗରିବ ଲୋକ, ଆମେ କିଛି ତ କରିପାରିବୁନି। ଆମ ପାଖରେ ପଇସା ନାହିଁ, ଆମେ ମୂର୍ଖ ଲୋକ। ଆମର ଆଜ୍ଞା, ଆମକୁ ମୁଁ ତମକୁ ଏତିକି ମୁଖ୍ୟମନ୍ତ୍ରୀକି ନିବେଦନ କରୁଛି, ଏଇ ଅନ୍ୟାୟକୁ ଅନୁରୋଧ, ଅନ୍ୟାୟକୁ ଆମକୁ ନ୍ୟାୟ ମିଳୁ। ଏତିକି ମୁଁ କହିକି ଆଜ୍ଞାଙ୍କୁ ନମସ୍କାର। ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ। ମୁଁ ବର୍ଷାରାଣୀ ପ୍ରଧାନ। ଆମ ଗାଁ ହେଉଛି କୁଶପଲ୍ଲା ତ ପଟିଆମାଳ। ତ ସେଇଠୁ ଆମ ଗାଁରେ ଗଣ୍ଡଗୋଳ ପାଇଁ ନାରଣ ପାତ୍ର ସେ ଲଢ଼େଇ କରୁଥିଲା। ଜାଗା ନେଇକି ଆମଠୁ ମିଛରେ ଜାଲିଆରେ ସରକାରୀ ଜାଗା, କବୁଲା ଜାଗା ସବୁ ନେଇକି ଯାଇଛି। ତ ଆମ ଗାଁ ଲୋକ ବିରୋଧ କଲାଠୁ ସିଏ ଅଧିକି ଆସିକି ଗୁଣ୍ଡା ରଖିକି ମାରପିଟ କଲା। ତ ଆମ ଗାଁ ଲୋକ ବି ଲାଗିଲେ। ତ ଲାଗିଲାଠୁ ବାଡ଼େଇଲେ, ବାଡ଼ାବାଡ଼ି ଚାଲିଲା। ତ କିଛି ବି ହେଇନି। ତ ତାକୁ ଯାଇକି ମିଛ କେସ୍ରେ ଯାଇକି ଆମ ଘର ଲୋକକୁ ନେଇକି ରଖିଛନ୍ତି। ମିଛ କେସ୍ରେ କହିଛନ୍ତି କି ହାଣି ଦେଇଛନ୍ତି ବୋଲି, ସେ ଲୋକ ମରିଯାଇଛି ବୋଲି ଫେର ବି କହିଛନ୍ତି। ତ ନେଇକି ତାକୁ ଜେଲରେ ବି ରଖା ହେଇଛି। ଆମ ମା ମାନେ ଯାଇଥିଲେ, ତ ଆମ ମା ମାନଙ୍କୁ ବି ରଖିଦେଇଛନ୍ତି, ଛାଡ଼ିନାହାନ୍ତି। ଆମେ ପିଲା ସବୁ ଗାଁରେ ଅଛୁ। ତ ଆସିକି ବି ଧମକ ଦେଉଛି ଯେ ତମେମାନେ ଯଦି ତମର ଆଉ କିଏ ଅଛି, ତାକୁ ଯଦି ନ ଛାଡ଼ିବ, ତ ଅଧିକା ଆମକୁ ଯାଇକି ତମ ଘରେ ପଶିକି ତମମାନଙ୍କୁ ବି ବଳାତ୍କାର କରିବୁ, ଏମିତି ବୋଲି କହୁଛି। ତ ଆମେ ଝିଅ ପିଲାମାନେ, ପିଲାମାନେ କ'ଣ କରିବୁ ଘରେ ରହିକି? ବୁଢ଼ା ବୁଢ଼ୀ ପୁଣି ଅଛନ୍ତି। ତ ଗାଁ ଛାଡ଼ିକି ଗଲେ ପରେ ବି ସିଏ ଆସିକି ବି କବ୍ଜା କରି ପୁଣି ହବ ବୋଲି ସେଇ ବିଷୟରେ ସେ ଭାବୁଛି। ଆପଣ ଯୋଉ ଥାନାରେ କିଛି ଏ ବିଷୟରେ ଆଗରୁ ଜଣେଇଥିଲେ ଗ୍ରାମବାସୀ ଲୋକ? ହଁ, ଆଗରୁ ବି ଜଣା ହେଇଛି। ତ ସେ କିଛି ବି ଶୁଣୁନାହାନ୍ତି ପୋଲିସ ବାଲା। ପୁଣି ବି ଆସିକି ତାଙ୍କ ପାର୍ଟେ ସବୁ ପୋଲିସ ବାଲା ଅଛନ୍ତି, ସେ ପଇସା ଦେଇକି ତାଙ୍କୁ ରଖିଛନ୍ତି। ତ ଆସିଲେ ଯେତେ ଥର ବି ଯାଇଛନ୍ତି ଆମ ଗାଁ ଲୋକ, ସେ କିଛି ବି ଟୋଟାଲ ଆକ୍ସନ ହିଁ ନେଉନାହାନ୍ତି। ଧକ୍କା ମାରିକି ବାହାର କରିଦଉଛନ୍ତି, କହୁଛନ୍ତି ଆମେ ତମ କଥା ଶୁଣିବୁନି। ଆଉ ରାତି 12ଟାରେ ଆସିକି ଘରୁ ବାଡ଼େଇକି, ମାନେ କବାଟ ଘର ବାଡ଼େଇକି, 2ଟା ରାତି ହଉ କି 3ଟା ରାତି ହଉ, ଆସିକି ଯିଏ ବି ରହୁଛି ଘରେ, ପୁଅ ପିଲା କି ପୁରୁଷ, ତ ତାଙ୍କ ମାନଙ୍କୁ ନେଇକି ପଳଉଛନ୍ତି। କବାଟ ଝରକା ଭାଙ୍ଗିକି ଜବରଦସ୍ତି ନେଇକି ଯାଉଛନ୍ତି। ଆଉ ତ ଆମେ ପିଲା ଗୁରାକ ଅଛୁ, ଆମ ପାଖରେ ବି ପାଖରେ କେହି ହିଁ ନାହାନ୍ତି। ତ ଆମେ କ'ଣ କରିବୁ? ହଁ, ଆମେ ଆଦିବାସୀ ଲୋକ, କ'ଣ କରିବୁ? ପିଲା ଗୁରାକ ପୁଣି ଅଛି। ସିଏ ପଇସା ଦେଇକି ସମସ୍ତଙ୍କୁ କିଣିକି ରଖିଛି। ଓକିଲ ହଉ କି ପୋଲିସ ହଉ କି ଅଧିକି କ'ଣ ତ ଗୋଟେ ଡିଏସ୍ପି ହଉ, ସମସ୍ତଙ୍କୁ ସେ ନେଇକି ରଖିଛି ହାତରେ। ଏବେ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି କ'ଣ? ଆମକୁ ନ୍ୟାୟ ଦରକାର। ଆମ ବାପା ବୋଉକୁ ସେ ଛାଡ଼ିବା ଦରକାର। ଆମ ବାପା ବୋଉ ଏମିତି ବି କିଛି ଭୁଲ କରିନାହାନ୍ତି, ଫେର ବି ସେ ନେଇକି ରଖିଛନ୍ତି। ତ ଆମ ବାପା ବୋଉକୁ ସେ ଛାଡ଼ିବା ଦରକାର। ଆମକୁ ନ୍ୟାୟ ଦରକାର। ସେ ଆମ ଏଇ ଏରିଆକୁ ହିଁ ନ ଆସୁ। ଆମକୁ ଆମ ଜାଗା ଆମକୁ ଦଉ, ସେତିକି ଆମେ ଚାହୁଁଛୁ। ସେ ଯୋଉ ଜାଗା, ସେ ଜାଗା ପ୍ରକୃତରେ କାହାର? ଜାଗା ହଉଛି ଅଧେ ଲୋକଙ୍କ, ଗାଁ ଲୋକଙ୍କର, ତାଙ୍କର ହଡପ କରିଛି। ପୁଣି ସରକାରୀ ଜାଗାକୁ ବି ହଡପ କରି ରଖିଛି। ସେ ଚାହୁଁଛି କି ମୁଁ ମନ ଇଚ୍ଛା ଜବରଦସ୍ତି କରୁଛି। ଗାଁ ଲୋକ ଆମେ ଭାବୁ କହୁଛନ୍ତି କି ଆମେ ଯଦି ଏଇଠି ରହିବୁନି, ତ ଆମ ଗାଈ ବଳଦ ସବୁ କୁଆଡ଼େ ଯିବେ? ଆମେ କୁଆଡ଼େ ଯିବୁ? ତୁ ଯଦି ସବୁ ଜାଗା, ଗରିବ ଲୋକ ଆମେ, ସେଇଠି ଗାଈ ବଳଦ ଚରଉଛୁ, ଖଟିଲେ ଖାଇବୁ। ତମେ ତ ଅଧିକି ଚାକିରି କରୁଛ, ଆମେ ତ ଚାକିରିଆ ଲୋକ ନୁହଁ ନା, ଆମେ ଗରିବ ଲୋକ। ତ ଆମେ ଗାଈକି ଯାହାଟେ କରିବୁ, ହଳ କି ଚାଷ କଲେ ଖାଇବୁ ନା ନାଇଁ? ଏତେ ବର୍ଷ ହେଲା ସେଇ ଜାଗାକୁ ଜଗିକି ରଖିଛୁ, କାହାକୁ ବି ଦେଇନୁ। ତ ସେ ନେଇକି 4-5 ଦିନ ହେଲା ଆମ ବାପା ବୋଉକୁ ସବୁକୁ ରଖିଛନ୍ତି। ଆମେ ସବୁ ଉପାସ ଅଛୁ। କ'ଣ ଖାଇବୁ କ'ଣ ନାହିଁ, ସେ ବିଷୟରେ ବି ଭାବୁଛୁ। କୋଉଠୁ କୋଉଠିକି ଯିବୁ, କ'ଣ କରିବୁ? ସିଏ ଏମିତିରେ ଡରେଇକି ରଖିଛି। ଆମେ ଗାଁରୁ କୁଆଡ଼େ ବି ଯାଇପାରୁନୁ। ପୁଣି କହୁଛି ବି ଗାଁରେ ବମ୍ ପକେଇ ଦେବାକୁ। ଆମର ତ ସବୁ ଦୟା କରିକି ମୁଁ ମୋହନ ମାଝୀ ମୁଖ୍ୟମନ୍ତ୍ରୀ କହୁଛି, ଆମକୁ ଟିକେ ଦୟା କରିକି ଆମ ବାପା ବୋଉକୁ ଛାଡ଼ନ୍ତୁ ଆଉ ଆମକୁ ଟିକେ ପ୍ରୋଟେକ୍ସନ୍ ଦିଅନ୍ତୁ। ସିଏ ଯେମିତି ଆମକୁ କିଛି ନ କରୁ। ପରିଚୟ ଟିକେ ଦିଅନ୍ତୁ। ମୋ ନାଁ ରୁନୁବାଳା ପ୍ରଧାନ। ଏ ଘଟଣା ବିଷୟରେ କ'ଣ ହେଇଛି ଟିକେ କହିଲେ। ଘଟଣା ବିଷୟରେ କ'ଣ ହେଇଛି, ଆସିକି ତ ଆଗ ଗଣ୍ଡଗୋଳ କଲେ। ଆଉ ଗଣ୍ଡଗୋଳ କରିକି ବାଡ଼ିଆ ବାଡ଼ି କରିକି, ହଁ, ସେଇଦିନ ରାତିରେ ଆସିକି ଆମ ଗାଁରୁ ଲୋକ ନେଇକି ପଳେଇଲେ, ଗୁଣ୍ଡା ଲଗେଇକି। କବାଟ ଭାଙ୍ଗି କବାଟ ଭାଙ୍ଗିକି, ଝରକା ଭାଙ୍ଗିକି ଘରେ ପଶିକି ନେଇକି ଗଲେ ହେରି। ତାପରେ ଆମେ କହିବାରୁ ସେ ସବୁ କହିବାରୁ ସବୁ ପୋଲିସ ଭ୍ୟାନ ଫୋର୍ସ ଲଗେଇକି ପୁରା ଗାଁକୁ ଆସିଲେ। ଗାଁକୁ ଆସିକି ସବୁ କହୁଛନ୍ତି, ଆମେ ତମ ଗାଁରେ ବମ୍ ବ୍ଲାଷ୍ଟ କରିଦେବୁ, ତମ ଗାଁ ପୁଅ ପିଲାରା ସବୁ କୁଆଡ଼େ ଗଲେ? ପୁଅ ପିଲାକୁ ତ ସବୁ ନେଇକି ଥାନାରେ ରଖିଛନ୍ତି, ପୁଣି ଆସିକି ଖୋଜୁଛନ୍ତି। ଝିଅ ପିଲା, ପୁଅ ପିଲା ସବୁ। ପୁଣି ଆମକୁ କହୁଛନ୍ତି କ'ଣ ବଳାତ୍କାର କରିବେ, ଅତ୍ୟାଚାର କରିବେ। ଆମେ କେମିତି ରହିବୁ? ଝିଅରା କେହି ନାହାନ୍ତି। କହିବେ ବୁଢା ବୁଢୀ ବୁଢା ବୁଢୀ ହରା ଖାଲି ଅଛନ୍ତି, ଆଉ ସମସ୍ତଙ୍କୁ ନେଇକି ପଳେଇଛନ୍ତି। କେହି ନାହାନ୍ତି ଗାଁରେ। ତ ଆଜ୍ଞା, ଆମେ ଆମେ ଚଳିବୁ କେମିତି ଆଉ ରହିବୁ କେମିତି? ଓଡ଼ିଶାର ମୋହନ ମାଝୀକି ମୁଁ ଏତିକି କହୁଛି ଯେ ଆମର ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀକି ଅନୁରୋଧ କରୁଛି ଯେ ଏହାର ତଦନ୍ତ କରନ୍ତୁ, ଆମକୁ ନ୍ୟାୟ ଦିଅନ୍ତୁ। Bureau report, MBC TV.